ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ହେବା କାରଣରୁ ସାଧାରଣ ଲୋକଙ୍କ ଉପରେ ପଡ଼ିଛି ଚଡ଼କ। ପେଟ୍ରୋଲ ଡିଜେଲ ଗ୍ୟାସ ଡାଲି ଖାଇବା ତେଲ ଆଦି ଦର ଆକାଶଛୁଆଁ। ପେଟ୍ରୋଲ ଡିଜେଲ 100 ପାର କରିଥିବା ବେଳେ ଗ୍ୟାସ 1000 ପାର, ଖାଇବା ତେଲ 200 ପାର। ଏମିତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ହେବା ଫଳରେ ସାଧାରଣରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶାସକ ଦଳ ଭଦ୍ରକ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସଦସ୍ୟ ତଥା ରାଜ୍ୟ ମହିଳା ଜନତା ଦଳର ସମ୍ପାଦିକା ଇଞ୍ଜିନିୟର ସ୍ୱର୍ଣ୍ଣଲତା ନାୟକ, ଆଜି ଆପଣମାନେ ଦେଖୁଛନ୍ତି ଏଠି ଯେଉଁ ସଭାରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ମହିଳା ଆସିକି ସ୍ୱତଃସ୍ଫୁତ ଭାବରେ ଏକାଠି ହୋଇଛନ୍ତି। କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛି, ଅହେତୁକ ଦରଦାମ ଯେଉଁ ବୃଦ୍ଧି କରି ଚାଲିଛି ଦିନକୁ ଦିନ, ତାହା ସିଧାସଳଖ ଆସିକି ଗରିବ ମା ମାନଙ୍କ ହାଣ୍ଡିଶାଳ ଉପରେ ବାଜିଛି। ଯେଉଁମାନେ କି ଖଟି ଖାଇଲେ ସେମାନେ ରୋଷେଇ ଗୁଣ୍ଡେ କରିବା ପାଇଁ ତାଙ୍କୁ କଷ୍ଟ ହେଉଛି। ଉଜ୍ଜ୍ୱଳା ଯୋଜନା ନାଁରେ ଯେଉଁ ସ୍କିମ୍ ଥିଲା, ଯେଉଁ ମାଗଣାରେ ଦେଇଥିଲେ ଉଜ୍ଜ୍ୱଳା ଯୋଜନାରେ, ସେମାନଙ୍କୁ ମାଗଣାରେ ଦେଇସାରିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ଗ୍ୟାସ ଟାଙ୍କି ଫିଲିଂ କରିବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ। ଯେଉଁ ଗ୍ୟାସର ଯେଉଁ ଅହେତୁକ ଦରଦାମ ବୃଦ୍ଧି, ତାହା ନିଶ୍ଚିତ ଭାବରେ ମାଆମାନଙ୍କୁ ବହୁତ କଷ୍ଟ ହେଉଛି, ସେମାନଙ୍କର ଦୈନନ୍ଦିନ ଜୀବନରେ ପ୍ରଭାବ ପଡ଼ିଛି। ଆଜି ଆପଣମାନେ ଦେଖୁଛନ୍ତି ସ୍ୱତଃସ୍ଫୁତ ଭାବରେ ଆଜି ଏକତ୍ରିତ ହୋଇଛନ୍ତି। ମୋଦି ସରକାର ବିରୁଦ୍ଧରେ ଏକ ସ୍ଲୋଗାନ ଉଠିଛି, ଏ ଶୋଷଣକାରୀ ସରକାରକୁ ଆଗାମୀ ଦିନରେ ଆମେ ଉଚିତ ଜବାବ ଦେବୁ, ଏବଂ ଏ ଯେଉଁ ଅହେତୁକ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଏ ଯେଉଁ ସ୍ୱର ଉଠିଛି, ଆ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯଦି ଆଗକୁ ନେବ। ଯୁବ ବିଧାୟକ ସଞ୍ଜୀବ ମଲ୍ଲିକ, ମହିଳା ସାଂସଦ ମଞ୍ଜୁଲତା ମଣ୍ଡଲ, ଜଗନ୍ନାଥ ସ୍ୱାଇଁ, ବିଦୁଲତା ନାୟକ ଓ ବହୁ ମହିଳା ନେତୃମଣ୍ଡଳଙ୍କ ସମେତ ବହୁ ମହିଳା କର୍ମୀ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଜନସାଧାରଣଙ୍କ ପାଇଁ ଏହା ଏକ ଆଚ୍ଛାଦିନ, ଲୋକେ ଏହାକୁ ଆଉ ବରଦାସ୍ତ କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଆଗାମୀ ଦିନରେ ଦରଦାମକୁ ବୃଦ୍ଧି ନେଇ ନିୟନ୍ତ୍ରଣ ନ କଲେ ତାହା ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବ ବୋଲି ବିଜେଡି ମହିଳା ପକ୍ଷରୁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।